ଶନିଦେବଙ୍କ ଓଲଟା ଚଳନ କେଉଁ ରାଶି ପାଇଁ ଶୁଭ, କେଉଁ ଚାରୋଟି ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ନେଇ ଆସିଛନ୍ତି ଶନିଦେବ। ଏହି ଚାରୋଟି ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ କର୍ମର ଦାତା ବୋଲି କୁହାଯାଏ। ମଣିଷ ନିଜ କର୍ମ ଅନୁସାରେ ଶନିଦେବଙ୍କ ଠାରୁ ଫଳ ପାଇଥାନ୍ତି ବୋଲି ଜ୍ୟୋତିଷ ଶାସ୍ତ୍ରରେ ମତ ରହିଛି। ଶନିଦେବଙ୍କ ଯେତେବେଳେ ବକ୍ର ବା ଓଲଟା ଚଳନ କରନ୍ତି, ସେତେବେଳେ ଅନେକ ରାଶିର ଜୀବନରେ ବଡ଼ ପରିବର୍ତ୍ତନ ଦେଖା ଦେଇଥାଏ। ଶନିଦେବଙ୍କ ଓଲଟା ଚଳନ କେଉଁ ଚାରୋଟି ରାଶି ପାଇଁ ଅତ୍ୟନ୍ତ ଶୁଭ ଅଟେ, ଆସନ୍ତୁ ଜାଣିବା। ଆଜିର ଭିଡ଼ିଓରେ ଆମେ ସେହି ବିଷୟରେ ଜାଣିବା। ଶନିଦେବଙ୍କ ଓଲଟା ଚଳନ ହେତୁ କେଉଁ ଚାରୋଟି ରାଶି ପାଇଁ ଅତ୍ୟନ୍ତ ଶୁଭ ଅଟେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ତାହେଲେ କିଛି ଜାଣିପାରିବେ, କିଛି ବୁଝିପାରିବେ। ପ୍ରଥମ ରାଶି କୁମ୍ଭ ରାଶି। ଦର୍ଶକ ବନ୍ଧୁ, କୁମ୍ଭ ରାଶି ପାଇଁ ଶନିଦେବଙ୍କ ଏହି ବକ୍ର ଚଳନ ବିଶେଷ ମହତ୍ତ୍ୱ ରଖିପାରେ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ। ଦୀର୍ଘ ଦିନ ଧରି ଅଟକିଥିବା କାମ ଧୀରେ ଧୀରେ ଆଗକୁ ବଢ଼ିପାରେ। ଚାକିରି କରୁଥିବା ଲୋକମାନେ ନିଜର ପରିଶ୍ରମର ଭଲ ଫଳ ପାଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ନୂଆ ସୁଯୋଗ ଆସିପାରେ। ତେବେ ଶନିଦେବଙ୍କ ମୁଖ୍ୟ ଶିକ୍ଷା ହେଉଛି, ଆପଣ ପରିଶ୍ରମ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ଭାବେ ଭଲ ଫଳ ପାଇବେ। ଦ୍ୱିତୀୟ ରାଶି ମକର ରାଶିରେ ନିଜେ ସ୍ୱାମୀ ହେଉଛନ୍ତି ଶନିଦେବ। ତେଣୁ ଶନିଦେବଙ୍କ ଚଳନ ଏହି ରାଶି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ସମୟରେ ନିଜ କାମ ପ୍ରତି ଅଧିକ ଧ୍ୟାନ ଦେଲେ ସଫଳତା ନିଶ୍ଚିତ ମିଳିବ। ଯଦି ଦେଖିବା ଆମେ ଧନ ସମ୍ବନ୍ଧୀୟ କିଛି ଭଲ ଖବର ମିଳିପାରେ। ପୁରୁଣା ଦାୟିତ୍ୱ କିମ୍ବା ଚିନ୍ତା ଧୀରେ ଧୀରେ କମିପାରେ। କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଅଯଥା ଖର୍ଚ୍ଚ ଠାରୁ ଆପଣ ଦୂରେଇ ରହିବେ, ଭଲ ହେବ। ଆପଣଙ୍କ ପାଇଁକା ବହୁତ ଭଲ ସମୟ ନେଇ ଆସୁଛନ୍ତି ଶନିଙ୍କ ବକ୍ର ଚଳନ ହେତୁ। ଏବେ ଜାଣିବା ଆମେ ତୃତୀୟ ରାଶି ତୁଳା ରାଶି। ତୁଳା ରାଶି ପାଇଁ କ'ଣ ରହିଛି ଶୁଭ ବକ୍ର ଚଳନ ଶନିଦେବଙ୍କର। ତୁଳା ରାଶିରେ ମଧ୍ୟ ଶନିଦେବଙ୍କ ପ୍ରଭାବ ଅନେକ କ୍ଷେତ୍ରରେ ଭଲ ପରିବର୍ତ୍ତନ ଆଣିପାରେ। ଯେହେତୁ ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କ ପାଇଁ ନୂଆ ସୁଯୋଗ ପାଇପାରନ୍ତି। ବ୍ୟବସାୟରେ ନୂଆ ଯୋଜନା କରିବାର ସୁଯୋଗ ମିଳିପାରେ। କିଛି ନୂଆ କରି ଆରମ୍ଭ କରିବାକୁ ଚିନ୍ତା କରୁଥିଲେ, ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ପରିବାରରେ ମଧ୍ୟ ଶାନ୍ତି ଓ ସମ୍ପର୍କରେ ଉନ୍ନତି ଆସିପାରେ। ଯେଉଁମାନେ ଦୀର୍ଘ ସମୟ ଧରି କୌଣସି ଲକ୍ଷ୍ୟ ପାଇଁ ପରିଶ୍ରମ କରୁଛନ୍ତି, ସେମାନେ ଧୀରେ ଧୀରେ ଭଲ ଫଳ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିବା ଆମେ ଚତୁର୍ଥ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁକା ଶନିଦେବଙ୍କ ବକ୍ର ଚଳନ କ'ଣ ପ୍ରଭାବ ରହିଛି, ଆସନ୍ତୁ ଜାଣିବା। ମିଥୁନ ରାଶିର ଲୋକମାନଙ୍କ ପାଇଁ ମଧ୍ୟ ଏହି ସମୟ କିଛି କ୍ଷେତ୍ରରେ ଅନୁକୂଳ ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ। ନିଜ ଦକ୍ଷତା ଦ୍ୱାରା ଅନ୍ୟମାନଙ୍କୁ ପ୍ରଶଂସା କରିପାରନ୍ତି। ଅର୍ଥ ସମ୍ବନ୍ଧୀୟ ମାମଲାରେ ଧୀରେ ଧୀରେ ସ୍ଥିରତା ଆସିପାରେ। ତେବେ କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନେବା ଆଗରୁ ଭଲ ଭାବରେ ବୁଝି ବିଚାରି କାମ କରନ୍ତୁ। ଶନିଦେବଙ୍କୁ ପ୍ରସନ୍ନ କରିବା କ'ଣ କଲେ ଶନିଦେବ ପ୍ରସନ୍ନ ହେବେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିବାର ଦିନ ଶନିଦେବଙ୍କୁ ପୂଜା କରିବା ବହୁତ ଆବଶ୍ୟକତା। ଏହି ଚାରି ରାଶି ପାଇଁ ଥିବା ଲୋକଙ୍କୁ କିଛି ଗରିବ ଲୋକଙ୍କୁ ଦାନ କରିବା,
ଏବଂ ନିଜ କର୍ମ ପ୍ରତି ସଚୋଟ। ଭଗବାନ ଶନିଦେବ ନ୍ୟାୟର ଦେବତା। ଆପଣ ଅନ୍ୟାୟ କରିବେ ବହୁତ କ୍ଷତି ହେବ ଆପଣଙ୍କୁ। ଆପଣ ସଚୋଟରେ ରୁହନ୍ତୁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି କାହାକୁ ବି କାହା ସହିତ ବି ଅନ୍ୟାୟ କରନ୍ତୁ ନାହିଁ। ନିଜ କାମରେ ସଚୋଟ ଭାବରେ କରନ୍ତୁ। ଦେଖିବେ ଶନିଦେବ ବହୁତ ଖୁସି ହେବେ, ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଶନିବାର ଦିନ ଆପଣ ଦୀପଟେ ଜାଳନ୍ତୁ। ଶନିବାର କାହାକୁ କଳା ବସ୍ତ୍ର ଦାନ କରନ୍ତୁ। ବହୁତ କିଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିପାରେ। ତେବେ ଦର୍ଶକ ବନ୍ଧୁ, ଶନିଦେବଙ୍କ ଓଲଟା ଚଳନକୁ ନେଇ ଭୟ କରିବାର କିଛି ବି ଆବଶ୍ୟକତା ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ସାମାନ୍ୟ ହୁଏ ନାହିଁ। ତ ଆଜିର ଭିଡ଼ିଓରେ ଆମେ ଶନିଦେବ ବକ୍ର ଚଳନ କେଉଁ ରାଶି ପାଇଁକା ଶୁଭ ହୋଇଥାଏ ସବୁ ତ ଜାଣିଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ। ଜୟ ଶନିଦେବ।